ସେମାନେ ଇଣ୍ଟରିମ୍ ଆନାଲିସିସ୍ ଗୋଟେ କରିଛନ୍ତି କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ବଡି ଯୋଉ ଫାଇଜର୍ ସେମାନେ ଡାଟା ଆନାଲିସିସ୍ କରିଛନ୍ତି ସେମାନେ ଦେଖିଛନ୍ତି ଯେ ଯେଉଁମାନଙ୍କ ଟୀକା ନେଇଛନ୍ତି ତାଙ୍କୁ 90% ପ୍ରୋଟେକ୍ସନ୍ ମିଳିଛି ଟୋଟାଲ 64 74 ତାଙ୍କର ଟୋଟାଲ କେସ୍ ଯେଉଁମାନଙ୍କର ହେଲା ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଥିଲେ ସେଥିରୁ ଯେଉଁମାନେ ଡମି ଭ୍ୟାକ୍ସିନ୍ ନେଇଥିଲେ ମାନେ ଯେଉଁଟାକର ଭ୍ୟାକ୍ସିନ୍ ନଥିଲା ପ୍ଲାସିବୋ ସେମାନେ ଟ୍ରାଏଲ୍ କରିଛନ୍ତି ଯେଉଁମାନଙ୍କୁ ଡମି ଭ୍ୟାକ୍ସିନ୍ ଦେଇଛନ୍ତି ତାଙ୍କୁ ରିଅଲ ଭ୍ୟାକ୍ସିନ୍ ଦେଇଛନ୍ତି ତେଣୁ ସେ ଆଉଟ୍ ଅଫ୍ 74 ଯେଉଁ କେସେସ୍ ହେଇଛି ସେଥିରୁ ମେଜରିଟି ଅଲମୋଷ୍ଟ ସମସ୍ତେ ହେଉଛନ୍ତି ଡମି ଭ୍ୟାକ୍ସିନ୍ ବାଲା ତେଣୁ ଭ୍ୟାକ୍ସିନେସନ୍ କେସ୍ରେ ବହୁତ ନୋମିନାଲ କାହାର ହେଇଛି ଯଦି ତେଣୁ ସେଟା ଗୋଟେ ବହୁତ ଭଲ ନ୍ୟୁଜ୍ କିନ୍ତୁ ତାଙ୍କର ଏଇଟା ପୁରା ଟ୍ରାଏଲ୍ ସରିନି କିନ୍ତୁ ଇଣ୍ଟରଭ୍ୟୁ ଆନାଲିସିସ୍ରୁ ଏଇଟା ଯୋଉ ଆସିଯାଇଛି ଏନକରିଂ ଡାଟା ଏଟାରେ ମାନେ ଯେହେତୁ ପାଣ୍ଡେମିକଟା ଏତେ ରେଜ୍ କରୁଛି ତେଣୁ ଏଥିରେ ଗୋଟେ ଆମର ଯୋଉ କହନ୍ତି ସେଟା କହନ୍ତି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଗୋଟେ ଗଭର୍ଣ୍ଣମେଣ୍ଟ ଦେଇପାରେ ୟା ଉପରେ ବେସ୍ କରି ଗୋଟେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କି ଭ୍ୟାକ୍ସିନେସନ୍ଟା ଆମେ ଆରମ୍ଭ କରିପାରିବା ଯଦି ତାଙ୍କ ଫୁଲ୍ ଟ୍ରାଏଲ୍ ରେଜଲ୍ଟ ଆସିବାକୁ ଆଉ କିଛି ଦିନ ଲାଗିବ ଥାର୍ଡ ୱିକ୍ ସୁଦ୍ଧା ତାଙ୍କର ଥାର୍ଡ ୱିକ୍ ସୁଦ୍ଧା ନଭେମ୍ବର ସୁଦ୍ଧା ତାଙ୍କ ଡାଟା ଆସିଯିବ ତେଣୁ ଯଦି ହେଲେ ବି ସେମାନେ କିଛି ଭ୍ୟାକ୍ସିନ୍ ଇନିସିଏଟ୍ ଆଭେଲେବୁଲ୍ ଯୋଉଟା ଡିସେମ୍ବରରେ ସେମାନେ ଷ୍ଟାର୍ଟ କରିବେ ଆମ ଇଣ୍ଡିଆର ଯୋଉଟା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପରେ ଆମେ ଇଏ କରୁଛୁ ତାଙ୍କର ବି ଡାଟା ଏନି ଡେ ବର୍ତ୍ତମାନ ତାଙ୍କର ଆସିଯିବ ଇଣ୍ଟରଭ୍ୟୁ ଆନାଲିସିସ୍ ଆଉ ତାଙ୍କର ଡାଟା ଆସିଯିବ ତେଣୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟା ଆମର ଆଶା ଆଉ ଆମର ଯୋଉ କୋ ଭ୍ୟାକ୍ସିନ୍ ଯୋଉଟା ଇଣ୍ଡିଆନ୍ ଭ୍ୟାକ୍ସିନ୍ ସେଟା ଆସିଲାକୁ ସେମାନେ ଲେଖୁଛନ୍ତି ଫେବୃଆରୀ ମତେ ଲାଗୁଛି ମାର୍ଚ୍ଚ ଏପ୍ରିଲ ହେଇଯିବ ତେଣୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟା ଯଦି ଆସିଯିବ ଏହା ଭିତରେ ତାହେଲେ ଆମର ରେଡି ଅଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଲରେଡି କିଛି ଡୋଜେସ୍ ରେଡି କରି ରଖିଛି ଆଉ ସେଟା ତାହେଲେ ଆମର ବାଇ ଏଣ୍ଡ ଅଫ୍ ଡିସେମ୍ବର ଆର୍ ବିଗିନିଂ ଅଫ୍ ଜାନୁଆରୀ ବେଳକୁ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ।